କାଇଁ ସେ ବ୍ୟାଗ୍ ଗୁରା ଧରିଛ କାଇଁ ହେଇଛ ଧଣ୍ଡିଆ ଭାଇ ତମେ କଣ ମତେ ଚିହ୍ନି ପାରୁନ? ଏ ବୁ କାଲି ବା ମୁଁ ଆଇଥିଲି ଭୂତ ଭୂତ ମୁଁ ଓ ହେଇ ଭୂତ ନା ତ ବେହେରା ବେହେରା ଧର ଧର ତମ କାର୍ଡ ଗୁରା ଧର ତମେ କେତେ ପ୍ରକାର ମିଷ୍ଟେକ୍ করতে জানছ? সেদিন আইଥିଲା 2 ঘন্টা ମୋ ସାଙ୍ଗରେ ଗୋଟାଏ କଥାକୁ ତୋର ହମ୍ସ ଜାର୍କିନି ଅଧିକା ଫୋନରେ ଗୋଟା କଥା କହିଲା ଅଟକିର ତ କାର୍ଡ ଛପା ହେଇଥିଲା କଣ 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 ଧର କଣ ଧର କଣ କଣ ଏମିତି କାର୍ଡ ଫୋପାଡ଼ିଛୁ କଣ କଣ ସମସ୍ୟା କଣ ହେଇଛି କଣ ତମେ କାର୍ଡରେ ଲେଖିଛ କଣ ଦେଖ ତମେ କାର୍ଡରେ କଣ ଲେଖିଛ ଦେଖ ତମେ ଷ୍ଟାର୍ଟିଂ ରୁ ଲେଖିଲ ଏଇଠି ଦେଖ ହେଇ ଏଠି ଲେଖା ହେବା କଥା ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ଆଉ ହଉନି କମ୍ପ୍ୟୁଟର ଭାଙ୍ଗିଯିବ ସମପ୍ରଭା ହଁ ହଁ ହେଲା କଣ ଅସୁବିଧା କଣ ଏଇଟା ହେଇଛି ଲେଖା ହେବା କଥା ତମେ ଲେଖିଛ ଓମ୍ ଟଙ୍ଗ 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 ଟଙ୍କାୟ ପାଟ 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 ପଠାୟ ମାନେ କଣ ତା ମାନେ ମୁଁ କିଛି ବୁଝିପାରୁନି ଇରେ ହେ ହାଁ ଗଣେଶଙ୍କ ଚିତ୍ର ନାହିଁ ଏଠି ଗୋଟେ ଟଙ୍କିକିଆ ଚିତ୍ର ପକେଇଛ ପୁଣି ଲେଖିଛ କଳା ଧନ ପ୍ରତି ସାବଧାନ ଏଇଟା କଣ ତମେ କଣ ବିଜ୍ଞାପନ କରୁଛ ମତେ ତମେ କୁହ ମତେ ପଇସା ଏତିକି ଚାଲିଗଲା ମୁଁ ତ ବର୍ବାଦ ହେଇଗଲି କାଇଁ କାଇଁ ସେମିତି ହଉଛୁ କାଇଁ